ଆଜି ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କ ଉତ୍ତମ ଫଳ ପ୍ରାପ୍ତି କରିବେ। ଦଶମ ଚନ୍ଦ୍ର ରହିଥିବାରୁ ଶୁଭ ଲାଭ ଯୋଗ ରହିଛି। ଲାଗି ରହିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ। ପତ୍ନୀଙ୍କ ସହଯୋଗ ପ୍ରାପ୍ତ ହେବ। କୁମ୍ଭ ଶୁକ୍ଲପକ୍ଷ ଦ୍ୱାଦଶ ଚନ୍ଦ୍ରଟି ଏତେ ଭଲ ଫଳ ପ୍ରଦାନ କରିବ ନାହିଁ। ଛୋଟ କଥାରେ ସମସ୍ୟା ଉପୁଜିବ। ଆବଶ୍ୟକ ଧନ ପ୍ରାପ୍ତି ଯୋଗ ରହିଛି। କାହାକୁ ଉଧାର ଦିଅନ୍ତୁ ନାହିଁ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନେ ଅବହେଳିତ ହେବେ। ଆୟଠାରୁ ବ୍ୟୟ ଭାରୀ ରହିବ। କର୍କଟ ଆଜି ଆପଣଙ୍କ ରାଶି ଉତ୍ତମ ଫଳ ସୁଯୋଗ ରହିଛି। ଧନ ପ୍ରାପ୍ତି ସୁଯୋଗ ସୃଷ୍ଟି ହୋଇଛି। ଭବିଷ୍ୟତ ଚିନ୍ତାରେ ମନ ଅସ୍ଥିର ରହିବ। ଅଟକି ଯାଇଥିବା କାର୍ଯ୍ୟ ସିଦ୍ଧ ହେବ ଓ ଆର୍ଥିକ ପରିବାର ସ୍ଥିତି ସ୍ୱଚ୍ଛଳ ରହିବ। ବନ୍ଧୁଙ୍କ ଠାରୁ ସହଯୋଗ ପାଇବେ।